ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ। କେହି କେହି ଆଜି ଦେବସ୍ନାନ ପୂର୍ଣ୍ଣିମା କହନ୍ତି, କାହିଁ ମହାପ୍ରଭୁ ଆଜି ସ୍ନାନ କରିବେ, ସେଥିଲାଗି ଦେବସ୍ନାନ ପୂର୍ଣ୍ଣିମା କହନ୍ତି। ଆଉ ଜ୍ୟେଷ୍ଠ ମାସ ଯେହେତୁ ସରୁଛି, ଏଇଟା ଜ୍ୟେଷ୍ଠ ପୂର୍ଣ୍ଣିମା ବି କୁହାଯାଏ। ଆଉ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମାନେ ଘରର ଜ୍ୟେଷ୍ଠିଆ ହେଉ, କନ୍ୟା ହେଉ କି ପୁତ୍ର ହେଉ, ସେମାନଙ୍କର ଦିନଟି ଆଜି। ଆଉ ସେମାନେ ନୂଆ ଖାଇବେ, ନୂଆ ପିନ୍ଧିବେ, ଆଉ ସେମାନେ ଖାଇସାରିଲା ପରେ ହିଁ ସମସ୍ତେ ଖାଇବେ। ଆଉ ସଜବାଜ କଥା କହିଲେ ପିଲାମାନଙ୍କୁ ସଜେଇବାକୁ ପଡ଼ୁନି, କାରଣ ଉଦାହରଣ ଆପଣମାନେ ସଦାମାଙ୍କୁ ଦେଖିବେ ତ ସେ ନିଜେ ନିଜେ ହିଁ ସଜ କରିପାରୁଛି। ଆଉ ଓଷା ବାର ହେଲେ ମାନେ ଜାଣିଥିବ ଘରେ ପିଠା ଅଛି, ପିଠା ପିଠା ହେଇଛି ମାନେ ଆଜି ଓଷା ବାର ବୋଲି ଆପଣମାନେ ଜାଣିପାରିବେ। ତ ଯେହେତୁ ପିଠା ଭିତରେ ସାର ଚକୁଳି, ସେଥିଲାଗି ଆଜି ଚକୁଳି ପିଠା ହେଇଥିଲା। ଆଉ ଚକୁଳି ସହିତ ଗୁଡ଼ ଖାଇଲେ ବହୁତ ହି ମଜା ଲାଗେ, ତ ସେଥିଲାଗି ମୁଁ ଚକୁଳି ଗୁଡ଼ ଖାଇକି ମଜା ନେଉଛି। ଆପଣମାନେ କ'ଣ କେମିତି ଖାଆନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ସନ୍ଧ୍ୟା ସମୟରେ ମୋତେ ଟିକେ ଏକା ରହିବାକୁ ବହୁତ ଭଲ ଲାଗେ, ସେଥିଲାଗି କିଛି ସମୟ ମୁଁ ଛାତ ଉପରକୁ ଯାଏ ଆଉ ଏଇ ଫୁଲମାନ ସହିତ ଗଛ ବୁଛ ଟିକେ ଅନେଇଲେ ମୋତେ ବହୁତ ଭଲ ଲାଗେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।